नमस्कार आपण देखुछन्ती ओडिसा नून विस्तृत खबर को जीवा ओडिसार आरंभ हेबा आनाक अभियान किछि समय पर जगतसिंहपुर विशाल चासी समावेश रे जोगदेवे समाजसेवी आना हजारे नवनिर्माण कृषक संगठन पक्षरु हेबाक थिबा जय किसान समावेश रे जोगदेवे आना कृषकों प्रेस्टीज प्राइस और पेंशन प्रसंग में नवनिर्माण कृषक संगठन यह आंदोलन डाकरा देखिए विभिन्न जिलूर हजार हजार चाषी जोगदे तीनदिनिया ओडिसा गस्तर थिबा आना भुवनेश्वर में पहुंचा पर गतकाली नागरिक समाज सह बैठक में भ्रष्टाचार विरोधी आंदोलन टूर शुभारंभ करते तो प्राइस प्रेस्टीज पेंशन नहीं कि दीर्घ दिन धरी आंदोलन कर नवनिर्माण कृषक संगठन आंदोलन को एक नुआ दिशा मिलवाक जाऊँगी विशिष्ट समाजसेवी आना हजारे आज से आंदोलन रे सामिल हेबे समावेश चाषी मान विभिन्न समस्या को लेकिन हजार हजार संख्यार कृषक जोग दौंट जय किसान महासमावेश ना दि जाए समावेश जगत सिंहपुर जिलापा पड़िया रे ए समावेश आयोजन कर हजार हजार संख्यार चाषी राज्य विभिन्न स्थान आसी आंदोलन में सामिल होगापी नवनिर्माण कृषक संगठन ए समावेश आयोजन कर मुख्य प्रसंग जहाँकि संगठन सब रही आसी प्राइस प्रेस्टीज आउ पेंशन चाषी मान सम्मान मिलू चाषी मान उचित मूल्य मिलू से उत्पादित शस्यर एवं पेंशन दिया जाऊ ये दावी करुछंती कृषक माने होती देशर मेरुदंड से संख्या हूँ सर्वाधिक किंतु से अवहेलित रही कथा उपरे दावी उपरे गुरुत्व दिया जाऊ ना से कि समावेश आयोजन कर आंदोलन डाकरा दि जाए नवनिर्माण कृषक संगठन पक्षर जगत सिंहपुर समावेश स्थल में अच्छा प्रतिनिधि सुमंत सुंदराय सीधासल जावाक सुमंत आना हजार केत पहुँचे समावेश स्थल एवं वर्तमान कौन रही सेठाकार स्थिति सती चित्र देखुं कि रही कारण गांधी छक जगतसिंहपुर गांधी छक आना हजार पहुंची सारे विराट पटुआर शोभायात्रा पहुंची सारी पहुंचा किसी समय भितर सभास्थल आना हजार आउ विराट पटुआर अणा जा बैक रैली चाषी मैंने भाग चाषी चाषी समस्त आसी आंदोलनकारी को अनेक सामाजिक संगठन आसी जो मैंने ये आंदोलन को समर्थन करुं जो मैंने चाषी स्वार्थ कथा चिंता करुं देखुं किभली विराट पटुआर है लोक मैंने बस लंबा लाइन में कारण हजार हजार समर्थक आसी पहुंच सारी कारण ये जो चाषी प्राइस प्रेस्टीज पेंशन कथा पड़ी से संक्रांत में किभली भाव में दाबी को हक को पुणी दोहरबे सरकार पाखरे ए दाबी रखिबे से संक्रांत में विराट पटुआरा करा जाउछि एभली आयोजन करिछि नवनिर्माण कृषक संगठन जेतु एक समावेश करिछि आ गोटे चित्र शक्ति आम देखेबु कारण जो भाव में गोटे विराट पटुआर में आना हजार बर्तन आसिलनि प्राय पाखापाखि सभास्थल पाखापाखि हेलनि कारण ईश्वर धरी गोटे नारा दे स्लोगान दे कि धान धाम नदीर भाग चाषी मैंने आसी से स्पष्ट चित्र आप देखुं कि गोटे विराट पटुआर रही कारण ये पटुआर कहूँ कि भाव में गोटे कि जनसमर्थन रही चाषी चाषी आसुंव आना हजार सांगर अच्छा एभली स्वागत संबर्धना दी जा विराट पटुआर अणा जा चित्र देखुं कि भाव में आना हजार आसुंच विराट पटुआर पुणी आम प्रथम जावा आलोचना कराया कौन रही जो मैंने आसी चाषी मैंने आसी विभिन्न प्रांतर राज्यर विभिन्न प्रांतर मत ना मौसी आप कौन कह आंदोलन करने कौन कह ए धान चाउल आम वर्ष वर्ष धोई जाऊँ आउ आम कथा कई शुणु ना आम से आपत्ति आई आना हजार आसमें से आई कौन दाबी शुणु दाबी कौन आम तो धान चाउल धोई जाऊँ घर तो खंडे आम भी आज जाए आउ खंडे मारू ना दी भू कौ रही जगह ना आ कौन करू चाषी कहे क्या चाषी तो जहाँ कहले आम तो कृषक मंत्री हेले कृषक मंत्री हेले दामा आम तो जनइलु पा ना कि कहले तुम्हें गाँव कहीं बाहर नकड़ा छकड़ा करी आमे कौन कहू आम जो बाबू आई आई कह उचित मूल्य दिं चाषी की उचित मूल्य दिं पेंशन दिं सब दिं समस्त तो सब मिलू चाषी की कौन मिलूँ चाषी तो मरुच चाषी धोगला आमर कृषक मंत्री हेले दामा कृषक मंत्री हेले दामा तो जन से शुणिले आनइबु क्या शुणु क्या भत्ताटे भी स्वामी मोर षाठी वर्ष पूरी गला भत्ताटे पाऊन आउ अभाव लोक भूमिहीन लोक गुंठे जमी ना भत्ताटे भी पाऊन आ कौन कहु
ଆମର ତ ଚାଷୀ ପାଇଁ ଆମେ ତ କିଛି ନାହିଁ ଆଉ କ'ଣ, ଆମେ ସେଥିପାଇଁ ଦାବି କରିବାକୁ ଆସିଛୁ ଆଉ ଚାଷୀ ପାଇଁ। ମୁଁ ଜଗତସିଂହପୁର ଜିଲ୍ଲାର ଚିକିଣିଆ ଗ୍ରାମରୁ ଆସିଛି, ରଘୁନାଥ ବ୍ଲକର। ସରକାର ସଦାବେଳେ ଆମେ ଯାହାଙ୍କୁ ନିର୍ବାଚନ କରି ପଠାଇଲୁ ସେମାନେ ତାଙ୍କର ଭତ୍ତା ବଢ଼େଇ ବଢ଼େଇ ଚାଲୁଛନ୍ତି, କିନ୍ତୁ ଆମର ଯେଉଁ 300 ଟଙ୍କା ଭତ୍ତା ତାକୁ କରିପାରୁନାହାନ୍ତି। ଯେତେ ମହଙ୍ଗା ଭତ୍ତା ବଢ଼ୁଛି, ସରକାରୀ ଚାକିରିଆଙ୍କର ବଢ଼ୁଛି, ସମସ୍ତେ ମରୁଛି, ଚାଷୀର ଜିନିଷର ଉଚିତ ମୂଲ୍ୟ ବଢ଼ୁନାହିଁ। ସରକାର କହୁଛନ୍ତି ଯେତେବେଳେ ଚାଷୀ ମରୁଛି ତା କହୁଛନ୍ତି ଚାଷୀ ପ୍ରେମଜନିତ କରି ମରୁଛି, ସେମାନେ କ'ଣ ପ୍ରେମ କରୁନାହାନ୍ତି, କିନ୍ତୁ ଚାଷୀ କେମିତି ପ୍ରେମ କରୁଛି। ତେଣୁ ଏ ଭୁଲ କଥା କହି ଚାଷୀକି ସଦାବେଳେ ଭର୍ସନା କରୁଛନ୍ତି, କିନ୍ତୁ ଯାହା ଯିଏ ପେଟର ସୁରକ୍ଷା ଦେଉଛି ଚାଷୀ ଦେଶକୁ ବଞ୍ଚାଉଛି, କିନ୍ତୁ ତା କଥା ଶୁଣିବା ପାଇଁ ଏମାନେ ସଦାବେଳେ ତତ୍ପର ନୁହନ୍ତି। ଆପଣ କ'ଣ କହିବେ, ଆପଣ ତ ପୁରୁଖା ଲୋକ, ପୁରୁଣା ଚାଷୀ, କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେଉଁ ଆନ୍ଦୋଳନକୁ ନେଇକି? ଘଟଣା ହେଉଛି ଇଏ ସରକାର ଆଜି ଯାକେ ଚାଷୀ ଭାଇମାନେ ନିଜରେ ଶୋଇଥିଲେ, ଇଏ ସରକାର ସବୁବେଳ ପାଇଁ ଲୋକଙ୍କ ପ୍ରତି ନିଷ୍ପେଷିତ ନିର୍ଯାତିତ କରି ଚାଲିଛି, ତେଣୁ ଏବେ ଚାଷୀ ଭାଇମାନେ ଜାଗ୍ରତ ହେଇ ଉଠିଲେ। ହେ ସରକାର, ତୁମେ ଚାଷୀ ଭାଇଙ୍କ ନା ନଚେତ ତୁମ କାନ ଧରିକି ସିଂହାସନରୁ ଓହ୍ଲାଇ ଦେବୁ, ଆଉ କେହି ଆମକୁ ରୋକି ପାରିବେ ନାହିଁ। ମୁଁ ଏତିକି କରି ଯାଇନି। ଆଜ୍ଞା ଆପଣ କ'ଣ କହିବେ, ଯେହେତୁ ଆପଣ ଆନ୍ଦୋଳନକୁ ଆସିଛନ୍ତି, ନାରାବାଜି ଦେଉଛନ୍ତି, ସ୍ଲୋଗାନ ଦେଉଛନ୍ତି, ମାଉସୀ କ'ଣ କହିବେ ଆପଣ? ମୋ ସ୍ୱାମୀ 5 ଏକର ଜମି କରିଛନ୍ତି, 5 ଏକର ଜମି କରିଛନ୍ତି, ସେ ପଡ଼ିକିରି ଛୋଟା ହେଇଯାଇଛନ୍ତି। ଆମକୁ କିଛି ଦାବି ପୂରଣ ମିଳୁନି, ଭାତିଆ ମିଳୁଛି 300 ଟଙ୍କା, 10 ଟଙ୍କା ପାଇଲା ଦିନକୁ, ଚାହା କପେ 10 ଟଙ୍କା। ତାପରେ ଆମେ ପିଲା ଛୁଆ କୁଟୁମ୍ବ ଚଳିବୁ କେମିତି? ଆମ ଦାବି ପୂରଣ କରିବେ ସେ? ପୂରଣ ନ କଲେ ଏମିତି ଆନ୍ଦୋଳନ କରି ଚାଲିଥିବୁ? ଏମିତି ଆନ୍ଦୋଳନ କଲେ, ନାରାବାଜି କଲେ, ସ୍ଲୋଗାନ ଦେଲେ, ଯେଉଁ ପ୍ରକାର ଚାଲିଛି ଆନ୍ଦୋଳନ, ନାରାବାଜି, ସ୍ଲୋଗାନ, ଆଚ୍ଛା ପ୍ରକୃତରେ କ'ଣ ଯେଉଁ ଆନ୍ଦୋଳନ, ନାରାବାଜି, ସ୍ଲୋଗାନ ସମସ୍ୟାର ସମାଧାନର କାରଣ ହେଇଯିବ? କାରଣ ଆପଣମାନେ ଯେଉଁଠି ଆସିଛନ୍ତି ଦାବି କରୁଛନ୍ତି, ଆମେ ଆଜ୍ଞା ଚଲେଇଛୁ, କିନ୍ତୁ ନିଶ୍ଚୟ ଆମକୁ ପୂରଣ କରିବାକୁ ପଡ଼ିବ। ମୁଁ ଆଜ୍ଞା ଆସିଛି ଜଗତସିଂହପୁର ଜିଲ୍ଲା ବୋରିକିନା ପଞ୍ଚାୟତରୁ, ଗ୍ରାମ ମୋର ହେଉଛି ଓଳାସ, ମୋର 2 ଏକର ସମ୍ପତ୍ତି ମାତ୍ର ଚାଷ, 1 ଏକର ଜମି ଧାନ ପଡ଼ିକିରି ତା ଉପରେ ପାଣି ଚଢ଼ିଯାଇଛି, ଆମେ କି ପ୍ରକାର ଚଳିବୁ, ଆମେ କି ପ୍ରକାର ଖାଇବୁ, କି ପ୍ରକାର ପିଲା ଛୁଆ ବଞ୍ଚାଇବୁ? ବରଣ୍ୟ ମୋର ସଭାପତି ମହୋଦୟ ଓ ମୋର ପୂଜ୍ୟ, ଆପଣ ଆସିଛନ୍ତି ଦାବି ଦାବି କରିବା ପାଇଁ, କ'ଣ ଦାବି ରହିବ ଆପଣଙ୍କର? ସାର୍ ମୁଁ ଦିନ ମଜୁରିଆ, ମୋ ନାଁ ମାନସୀ ଓଝା, ମୋ ସ୍ୱାମୀ ବି ଦିନ ମଜୁରିଆ, ତେଣୁ ଆପଣ ଆମ ଯେଉଁ ଜମି, ଚାଷ ଜମି ଧୋଇ ଯାଇଛି, କିଛି ବି ନାହିଁ, 15 ଗୁଣ୍ଠ ଜମି, ତେଣୁ ଆପଣଙ୍କ ସହାୟତା ପାଇଁ ମୁଁ ଆସିଛି। କାହା ମନରେ ସହାୟତାର ଆଶା ନେଇକି କିଏ ଆସିଛି ଆନ୍ଦୋଳନକୁ, ଏ ସମାବେଶକୁ, ତ କିଏ ଆସିଛି ଚାଷୀଙ୍କୁ ନେଇକି ଯେଉଁ ରହିଛି ତାଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି, ଅସନ୍ତୋଷ ସେ ସମାବେଶ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା, ସରକାରଙ୍କର ନିଦ ଭାଙ୍ଗୁ, କୃଷକମାନଙ୍କର ସମସ୍ୟାକୁ ନେଇକି ଜାଗ୍ରତ ହୁଅନ୍ତୁ ସରକାର ନିଶ୍ଚିତ ରୂପେ। ସୁମନ୍ତ ଆନା ହଜାରେ ପହଞ୍ଚିବେ, ଯେତେବେଳେ ଆମେ ପୁଣି ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ଏବଂ କିଭଳି ଭାବରେ ରହିଛି ଚାଷୀଙ୍କ ମଧ୍ୟରେ ଉତ୍ସାହ, କୃଷକଙ୍କ ମଧ୍ୟରେ ଉତ୍ସାହ ଆନା ହଜାରେଙ୍କ ଉପସ୍ଥିତିକୁ ନେଇକି, ଏବଂ ଆନା ହଜାରେ କ'ଣ ସମ୍ବୋଧନ ଦେବେ ଚାଷୀମାନଙ୍କୁ, ତା ନିଶ୍ଚିତ ରୂପେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା। କିନ୍ତୁ ବର୍ତ୍ତମାନ ପାଇଁ ଯିବା ପରବର୍ତ୍ତୀ ଖବରକୁ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 2017-18 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍କୁ ଅନୁମୋଦନ ମିଳିଛି। ଚଳିତ ଆର୍ଥିକ ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଇ ସରକାର 1,06,000 କୋଟି ଟଙ୍କାର ମୂଳ ବଜେଟ୍ ଦେଇଛନ୍ତି। ଭିତ୍ତିଭୂମି ବିକାଶ ପାଇଁ 9,828,92,00,000 ଟଙ୍କାର ବ୍ୟବରାଦ ହୋଇଛି। ଆସନ୍ତା 30 ତାରିଖରେ ବିଧାନସଭାରେ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଗତବର୍ଷ ଅତିରିକ୍ତ ବଜେଟ୍ର ପରିମାଣ ଥିଲା 6,150 କୋଟି ଟଙ୍କା। ତ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇସାରିଛି ଏବଂ ସେଥିରେ ଅତିରିକ୍ତ ବଜେଟ୍କୁ ମଧ୍ୟ ମଞ୍ଜୁରୀ ମିଳିସାରିଛି। 9,828,92,00,000 ଟଙ୍କାର ବ୍ୟବରାଦ ହୋଇଛି ଅତିରିକ୍ତ ବଜେଟ୍, ଯାହାର ପରିମାଣ ହେବ 9,828,92,00,000 ଟଙ୍କା। ଚଳିତ ଆର୍ଥିକ ବର୍ଷରେ 2017-18 ଆର୍ଥିକ ବର୍ଷରେ 1,06,000 ଟଙ୍କାର ବଜେଟ୍ ଆଗତ କରିଥିଲେ ରାଜ୍ୟ ସରକାର, ବଜେଟ୍ ଗୃହୀତ ହୋଇଥିଲା, କିନ୍ତୁ ପୁଣି ଥରେ ଆବଶ୍ୟକ ପଡ଼ିଲା, ଯେଉଁଥିପାଇଁ କି ଅତିରିକ୍ତ ବଜେଟ୍ ଅଣାଯାଉଛି। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ସଚିବାଳୟରୁ। ଦୁର୍ଗାପ୍ରସାଦ, 9,828,00,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍କୁ ଯାହା ମଞ୍ଜୁରୀ ଦେଇଛି ମନ୍ତ୍ରୀ ପରିଷଦ, କେଉଁ କେଉଁ ବାବଦକୁ ଏ ଖର୍ଚ୍ଚ ହେବ ଏବଂ କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍, ବିସ୍ତୃତ ସୂଚନା ଆପଣଙ୍କ ପାଖରେ?
ଶକ୍ତି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଛି ଏବଂ 9,828,92,00,000 ଅତିରିକ୍ତ ବଜେଟ୍ ଯେଉଁଟାକି 30 ତାରିଖରେ ଆଗତ କରିବେ ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ତାକୁ ମଞ୍ଜୁରୀ ମିଳିଛି, ଅନୁମୋଦନ ମିଳିଛି। ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବଜେଟ୍ ସେସନ ଆରମ୍ଭ ବା ବଜେଟ୍ ପୂର୍ବରୁ, ବଜେଟ୍ ବିଧାନସଭାକୁ ଯିବା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିବା ଜରୁରୀ। ଗୋଟିଏ କଥା, ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ କି ସେ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ, କାରଣ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାରର ମୂଳ ବଜେଟ୍ ପାରିତ ହେବା ପରଠାରୁ, ଫେବୃଆରୀ ପରଠାରୁ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ଦେଇଛନ୍ତି। କେତେବେଳେ ଶିକ୍ଷା ପାଇଁ ଦେଇଛନ୍ତି, କେତେବେଳେ ସ୍ୱାସ୍ଥ୍ୟ ପାଇଁ ଦେଇଛନ୍ତି, ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଘୋଷଣା କରିଛନ୍ତି ସେଗୁଡ଼ିକ କ୍ୟାବିନେଟ୍ ଅନୁମୋଦନ ପାଇଛି ସତ, କିନ୍ତୁ ଆର୍ଥିକ ବର୍ଷର ବଜେଟ୍ରେ ସେଗୁଡ଼ିକ ସ୍ଥାନ ପାଇନଥିଲା। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀ କର୍ପସ୍ ପାଣ୍ଠି 100 କୋଟି ଟଙ୍କାର ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଏଗୁଡ଼ିକ ମଧ୍ୟ ମୂଳ ବଜେଟ୍ରେ ନଥିଲା। ତେଣୁ ଯେହେତୁ ଏଇଟା ନୂଆ ଯୋଜନା, ନୂଆ କର୍ପସ୍ ପାଣ୍ଠି, ଏଇଟାକୁ ସପ୍ଲିମେଣ୍ଟାରୀ ବଜେଟ୍ ବା ଅତିରିକ୍ତ ବ୍ୟୟ ମଞ୍ଜୁରୀରେ ଏଇଟାକୁ ସ୍ଥାନ ଦିଆଯିବ। ତେଣୁ ଯେଉଁ କଳେବର ପ୍ରଥମରୁ କୁହାଯାଇଥିଲା ଯେ ମୂଳ ବଜେଟ୍ର ଯେଉଁ ଆମର ଗତବର୍ଷର ବଜେଟ୍ ଯଦି ଆମେ ଦେଖିବା 8.5 ଯଦି ଆମେ ବଢ଼େଇବା ତାହେଲେ 516 କୋଟି ଟଙ୍କା ହେଉଛି, ଅର୍ଥାତ୍ 6,800 ଭିତରେ ଥିଲା। କାରଣ ଗତ ବର୍ଷର ଆର୍ଥିକ ବର୍ଷରେ ଅତିରିକ୍ତ ବଜେଟ୍ 6,150 କୋଟି ସରକାର ଦେଇଥିଲେ, କିନ୍ତୁ ଏ ବର୍ଷ ଯେଉଁଭଳି ପ୍ରକାରର କେନ୍ଦ୍ରର ଯେଉଁ ସହାୟତା ମିଳିବା କଥା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦରେ ଯେଉଁ ସହାୟତା ଗୁଡ଼ିକ ମିଳିବା କଥା, ଖର୍ଚ୍ଚ ଗୋଟିଏ ପଟେ ସରକାର ମଧ୍ୟ ବଢ଼ାଇଛନ୍ତି। କାରଣ ଏପଟେ ସରକାରଙ୍କର ଯଦି ଆମେ ଦ୍ୱିତୀୟ ତ୍ରୈମାସିକ ଆର୍ଥିକ ରିପୋର୍ଟ ଯେଉଁ ଅଡିଟେଡ୍ ହୋଇକରି ଏଜିଙ୍କ ପାଖରେ ଆସିଛି ତାକୁ ଯଦି ଆମେ ଦେଖିବା, ତାହେଲେ ସରକାର ଆଶାନୁରୂପ ଭାବେ 40% ଯେଉଁ ସେପ୍ଟେମ୍ବର ସୁଦ୍ଧା ଖର୍ଚ୍ଚ କରିବା କଥା ମୂଳ ବଜେଟ୍ର, ତାକୁ ମଧ୍ୟ ଖର୍ଚ୍ଚ କରିଛନ୍ତି। ଏବଂ ଅନ୍ୟପଟେ ଯେଉଁ ଯୋଜନାଗୁଡ଼ିକ ନୂଆ ଭାବେ ଲୋକାଭିମୁଖୀ ଯୋଜନାଗୁଡ଼ିକ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ପ୍ରଣୟନ କରିଛନ୍ତି, ସେଗୁଡ଼ିକ ପାଇଁ ଏହି ସପ୍ଲିମେଣ୍ଟାରୀ ବଜେଟ୍ରେ, ଅତିରିକ୍ତ ବଜେଟ୍ରେ ପ୍ରାବଧାନ କରାଯାଇଛି। ଯାହାର ପ୍ରଥମେ ଖର୍ଚ୍ଚ ଆକଳନ କରାଯାଇଥିଲା 8,500 କୋଟି ପାଖାପାଖି, କିନ୍ତୁ ଗତ 2-3 ଦିନ ଭିତରେ ସରକାର ତାକୁ ବଢ଼େଇଛନ୍ତି ଏବଂ ଆଜି ପୂର୍ଣ୍ଣାଙ୍ଗ ଚୂଡ଼ାନ୍ତ ରୂପ ମନ୍ତ୍ରୀ ପରିଷଦ ବୈଠକରେ ମିଳିଛି, ଅନୁମୋଦନ ମିଳିଛି 8,928,92,00,000। ଦିନରେ ଆଶାକର୍ମୀଙ୍କ ଧାରଣା, ସାମାଜିକ ସୁରକ୍ଷା ଓ ଚାକିରି ନିୟମିତ ଘୋଷଣା ଦାବିରେ ଚାଲିଛି ଆଶାକର୍ମୀଙ୍କ ଅହରାତ୍ର ଧାରଣା। ଆଜି ଧାରଣାସ୍ଥଳରେ ମାଣବସା ଗୁରୁବାର ପାଳିଛନ୍ତି ଆଶାକର୍ମୀ। ରାଜରାସ୍ତାରେ ମା ଲକ୍ଷ୍ମୀଙ୍କର ମାଣବସାଇ ଗୁରୁବାର ଓଷା କରିଛନ୍ତି ଆଶାକର୍ମୀ। ଦାୟିତ୍ୱ ବଢ଼ିଥିବା ସତ୍ତ୍ୱେ ଦରମା ବୃଦ୍ଧି କରାଯାଉନଥିବା ଅଭିଯୋଗ କରିଛନ୍ତି ସେମାନେ। ତୁରନ୍ତ ମାସିକ ଦରମା 18,000 ଟଙ୍କା କରିବା ପାଇଁ ଦାବି କରିଛି ଅଲ୍ ଓଡ଼ିଶା ଆଶାକର୍ମୀ ସଂଘ। ଦାବି ପୂରଣ ନହେଲେ ଆସନ୍ତା 28 ତାରିଖରେ ବିଶାଳ ସମାବେଶ କରିବାକୁ ଚେତାବନୀ ଦେଇଛି ସଂଘ। ସୋନପୁର ତରଭା ଥାନା ବହିର୍ଖମନ ଗାଁରେ ଲୋମହର୍ଷଣକାରୀ ଘଟଣା। ଗାଁର ଏକ ଧାନ ବିଲରୁ ମିଳିଛି ଅଚିହ୍ନା ମହିଳାଙ୍କର ମୃତଦେହ। ବାହାର ଜିଲ୍ଲାରୁ ଶବ ଆଣି ଏଠାରେ ଫୋପଡ଼ା ଯାଇଥିବା ସନ୍ଦେହ କରାଯାଉଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୁଲିସ। ତରଭା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଜବତ। ସଦର ଥାନା ଅରଡ଼ ବଜାରରୁ 150 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନ୍ ସୁଗାର ସହ ଜଣେ ମହିଳାଙ୍କୁ ଗିରଫ କରିଛି ବାଲେଶ୍ୱର ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 1,00,000 ଟଙ୍କା ହୋଇଥିବା ସୂଚନା ମିଳିଛି। ସାତ ବର୍ଷର ନାବାଳିକାକୁ ମା ଓ ମାର ପ୍ରେମିକ ଦ୍ୱାରା ପାଶବିକ ଅତ୍ୟାଚାର ମାମଲାରେ ଅଭିଯୁକ୍ତ ମା ଓ ତା ପ୍ରେମିକକୁ କୋର୍ଟ ଚାଲାଣ କରିଛି ପୁରୀ ଟାଉନ୍ ଥାନା ପୁଲିସ। ପୀଡ଼ିତା ପୁରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛି, ସେ ଘରକୁ ଫେରିବାକୁ ଅନିଚ୍ଛା ପ୍ରକାଶ କରିଛି। ଗତବର୍ଷ ପୀଡ଼ିତାର ବାପାଙ୍କର ମୃତ୍ୟୁ ହେବା ପରେ ତାଙ୍କ ଘରେ ମାର ପ୍ରେମିକ ରହୁଛି ବୋଲି ପୁଲିସ ଆଗରେ କହିଛି ପୀଡ଼ିତା। ଏମିତିକି ପାଖ ପଡ଼ୋଶୀ ବି ସମ୍ପୃକ୍ତ ମହିଳା ପ୍ରେମିକ ସହ ମିଶି ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି। ନାବାଳିକାର କାଉନ୍ସେଲିଂ ତଥ୍ୟ ଆଧାରରେ ପକ୍ସୋ ଆକ୍ଟର ଧାରା 8 ଓ 17 ସହ ପେନିଟ୍ରେସନ ଆକ୍ଟ ସେକ୍ସନ 4 ଅନୁଯାୟୀ ଦଫା ଲଗାଇବାକୁ ଦାବି କରିଛନ୍ତି ଚାଇଲ୍ଡଲାଇନ୍ ଅଧିକାରୀ। ସେପଟେ ନାବାଳିକା ଘରକୁ ନ ଯିବାକୁ ଚାହୁଁଥିବାରୁ ତାକୁ ବାଳାଶ୍ରମରେ ରଖିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 20 ବର୍ଷ ଧରି ଖଟରେ ବିତାଉଛନ୍ତି ଜୀବନ ଖୋର୍ଦ୍ଧା ଛତରମା ଗାଁର ଗୋଟିଏ ପରିବାରର ଦୁଇ ଭାଇ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏବେ ସରକାରୀ ସହାୟତା ଅପେକ୍ଷାରେ ପୁରା ପରିବାର। କୋଡ଼ିଏ ବର୍ଷ ହେଲାଣି ଖଟରେ ପଡ଼ି ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ନନ୍ଦପୁର ପଞ୍ଚାୟତ ଛତ୍ରମା ଗାଁର ଖଗେଶ୍ୱର ଜେନା।
ଦିନ ଥିଲା ଖଗେଶ୍ୱର କ୍ରସରରେ ଡ୍ରାଇଭର ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିବା ସହ ହୋଇଗଲେ ଶଯ୍ୟାଶାୟୀ। ଚିକିତ୍ସାରେ ହରାଇଲେ ସବୁକିଛି। ଖାଲି ଖଗେଶ୍ୱର ନୁହନ୍ତି, ଭାଇ ଜାଗେଶ୍ୱର ଜେନାଙ୍କ ଅବସ୍ଥା ବି ସମାନ। ଜାଗେଶ୍ୱରଙ୍କୁ ପ୍ରଥମେ ଟାଇଫଏଡ୍ ଜ୍ୱର ହେଲା, ଆଉ ତାପରେ ହୋଇଗଲେ ଅକାମି, ଅଟକି ଗଲେ ଘରେ। ରାସନ କାର୍ଡରେ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା ମିଳୁଛି, ଯେଉଁଥିରେ ଚଳୁଛି ପୁରା ପରିବାର। ଏମିତି ବହୁତ ମେଡ଼ିକାଲ ବୁଲି ବୁଲିକି ଲାଷ୍ଟକୁ ହତାଶ ହୋଇକି ରହିଲି। ଜମିବାଡ଼ି ବିକା ଭଙ୍ଗା ସବୁ କଲି, ଆଉ ଆଜ୍ଞା ଟଙ୍କାଟା ପଇସା ଗାଁ ମୋତେ ମିଳୁନି ମେଡ଼ିକାଲ ଯିବା ପାଇଁକା, କି ଖାଇବା ପାଇଁକା ବି ମିଳୁନି, କି ସରକାର ସହାୟତା ଯାହା ମିଳୁଛି ସେ କିଛି ନୁହେଁ ଆଜ୍ଞା। 70% ମୋର ବର୍ତ୍ତମାନ ଆଜ୍ଞା ରୋଗ ରହିଛି। କଟକରେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲି, ଅପରେସନ୍ ହେବା ବାବଦରେ ଆଉ ଭଲ କିଛି ହେଲାନି। ଯଦି ନହେଲା ସେଇଠୁ ପଇସାପତ୍ର ଅଭାବ ବିଲବାରି ଯାହା ଥିଲା ବିକା କଲି ସାରି ଦେଇକିରି ରହିଛି ଆଉ। ଆଉ ସରକାରୀ ସାହାଯ୍ୟ ସମ୍ମତି କିଛି ମିଳିବାର ନାହିଁ, ଘଟଣା ଉପରେ ପଡ଼ିଛି। ଉଭୟଙ୍କ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେବା ପରେ ଅକାମି ହୋଇପଡ଼ିଛନ୍ତି। ସରକାରଙ୍କ ପକ୍ଷରୁ ମିଳିଛି ଭିନ୍ନକ୍ଷମ ପ୍ରମାଣପତ୍ର, ଚିକିତ୍ସା ପାଇଁ ଏମାନଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ସେପଟେ ଖୋର୍ଦ୍ଧା ବିଡିଓ କହିଛନ୍ତି ଏମାନଙ୍କୁ ଅନ୍ତୋଦୟ ଯୋଜନାରେ ସାମିଲ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରି ଚିକିତ୍ସା ବ୍ୟବସ୍ଥା ବି କରାଯିବ। ଖାଲି ସେ ଚାଉଳ ଯୋଡ଼ାଏ କ'ଣ ମିଳୁଛି ଆମେ ଜାଣିବା ଭିତରେ ଗ୍ରାମବାସୀ ହିସାବରେ, ତେଣୁ ତାଙ୍କୁ ସରକାର ଯଦି କିଛି ସୁଯୋଗ ଦିଅନ୍ତେ ଚିକିତ୍ସା ପାଇଁ ପଇସାପତ୍ର, କି ତାଙ୍କର ଆର୍ଥିକ ସହାୟତା ପାଇଁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଗ୍ରାମବାସୀ ତରଫରୁ ଉପକୃତ ହୁଅନ୍ତୁ। ଆମେ ଜିଲ୍ଲାପାଳଙ୍କ ନଲେଜକୁ ସେ କଥାଟା ଆଣିବା, ଆଣିଲା ପରେ ଜିଲ୍ଲାପାଳ ତାକୁ ସ୍ୱୀକୃତି ଦେଲା ପରେ ଆମେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯାହା ଜିଲ୍ଲାପାଳ ସ୍ୱୀକୃତି ଦେବେ ଯେତିକି ଟଙ୍କା ଆମେ ତାଙ୍କୁ ଦେଇପାରିବା, କିଛି ଅସୁବିଧା ସେଥିରେ ନାହିଁ। ହଁ, ସ୍ୱାସ୍ଥ୍ୟ ବିଭାଗଙ୍କୁ ମଧ୍ୟ ସଚେତନ କରିବା, ତାଙ୍କର ସେବା ଶୁଶ୍ରୂଷା ପାଇଁ ଯାହା ଆବଶ୍ୟକ ଖର୍ଚ୍ଚ ବା ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ତାକୁ ମଧ୍ୟ ଉପଲବ୍ଧି କରାଇହେବ। ଏବେ ଅପେକ୍ଷା ଏମାନଙ୍କୁ କେବେ ମିଳିବ ସରକାରୀ ସହାୟତା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଇଟିଭି ନ୍ୟୁଜ୍। ଆମେ କୋରାପୁଟିଆ ଆଦିବାସୀ, ଯେଉଁ ମୁହୂର୍ତ୍ତରେ ହେଉ ଆମେ ସଂସ୍କୃତି, ଆମ ସଂସ୍କୃତି ହେଲା ଗୀତ ବାଜିଲେ ନାଚିବୁ, ଏହା ଆମେ କହୁନୁ। ଖୋଦ କୋରାପୁଟ ଜିଲ୍ଲାର ଜନପ୍ରତିନିଧିଙ୍କର ଏହା ହେଉଛି ଉକ୍ତି। ପରବ ମହୋତ୍ସବରେ ଦେଖିବାକୁ ମିଳିଥିଲା ଏକ ମଜାଦାରିଆ ଦୃଶ୍ୟ। ଉଦ୍ଘାଟନୀ ଉତ୍ସବରେ ନାଚିଥିଲେ ପ୍ରଶାସକ, ଜନପ୍ରତିନିଧି ଓ ସାଧାରଣ ଜନତା। ଏବେ ମ୍ୟୁନିସିପାଲିଟି ସ୍ତରୀୟ ପରବ କାର୍ଯ୍ୟକ୍ରମରେ ଥୟ ଧରି ରହିପାରିଲେନି ଜୟପୁର ବିଧାୟକ ଓ ପୌର ପରିଷଦର ଅଧ୍ୟକ୍ଷ। ଷ୍ଟେଜ୍ରେ ଗୀତ ଆରମ୍ଭ ହେବା କ୍ଷଣି ନାଚିବାକୁ ଲାଗିଥିଲେ ବିଧାୟକ ତାରାପ୍ରସାଦ ବାହିନପତି, ଏକଲା ନାଚିନଥିଲେ, ସାଙ୍ଗରେ ପୌର ଅଧ୍ୟକ୍ଷ ଆର୍ ପଦ୍ମାଙ୍କୁ ଧରି ମଧ୍ୟ ନାଚିଥିଲେ। ବିଧାୟକ ଓ ପୌରାଧ୍ୟକ୍ଷଙ୍କ ନାଚକୁ ଭରପୁର ଉପଭୋଗ କରିଥିଲେ ସ୍ଥାନୀୟ ଜନତା। ଦେଖିପାରୁଛନ୍ତି ବିଧାୟକ ତାରାପ୍ରସାଦ ବାହିନପତି ଆଉ ନିଜକୁ ସମ୍ଭାଳି ପାରିଲେନି। ଇଏ ହେଉଛି ଚାଲିଛି ପରବ ମହୋତ୍ସବ, ଏବଂ ପରବ ମହୋତ୍ସବରେ ଯେତେବେଳେ ଆଦିବାସୀ ବାଦ୍ୟ ବାଜିଲା ଏବଂ ଗୀତ ବାଜିଲା, ନାଚିବା ଗୋଡ଼ ଥୟ ଧରିଲାନି ତାରାପ୍ରସାଦ ବାହିନପତିଙ୍କର ଏବଂ ନାଚିବା ଆରମ୍ଭ କରିଦେଲେ। ସାଙ୍ଗରେ ଥିଲେ ପୌରାଧ୍ୟକ୍ଷ ମଧ୍ୟ, ଉଭୟଙ୍କ ନାଚକୁ ବେଶ ମର୍ମରେ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।